ଏବଂ ଯେ ରହିବେ ସେ ନିଜର ପୋଜିସନକୁ ନେଇ ଚଳିବେ। ବର୍ତ୍ତମାନ ତର୍କୀ ଆମର ନେଡ଼ର ଟିମ୍ ତର୍କାରୀ ଟିମ୍ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ବର୍ତ୍ତମାନ ତାପରେ ପରେ ଆମର କରମର୍ଦ୍ଦନ ପାଇଁ ତିଆରି ହେଇଗଲେଣି ସନ୍ଲାସପୋର୍ଟିଂ ତର୍କେରା। ଆମର ଅଫିସିଆଲି ମହାଶୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ସେମାନେ ଖେଳ ପରିଚାଳନା କରିବା ପାଇଁ ଆଗେଇ ଆସିଛନ୍ତି।
क्या नहीं जाएंगे नहीं जाएंगे तो ए नीचे बैठ नीचे बैठ नीचे नीचे जीवो ऐसे बहुत काटेंगे हाइस गलाक ठीक है एंगल शूटिंग वाले बोल गोली मारब एते बॉल खेलले तब के ए टाइम रे गोल खेला माने बहुत दिन ने और टाइम नहीं पच्चीस हजार पहुंचे।